ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଟୁ ଅଲ୍। I Hope କି ସମସ୍ତେ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ welcome to my another vlog। ତ ସନ୍ଧ୍ୟାବେଳେ ଆଜି କାମ ନଥିଲା, ଭାବିଲି କ'ଣ କରିବି, ଗୋଟେ ହୋମ୍ ଟୁର୍ ଗୋଟେ ଭିଡ଼ିଓ ବନେଇଦେବି, ବାସ୍ ସେଥିପାଇଁ ରେଡ଼ି। ତ ଆକ୍ଚୁଆଲି କ'ଣ ହେଲା ନା, କୋରାପୁଟ ଏରିଆରେ ଟିକେ ଏରିଆ ଭଲ, ଏଠିକାର ୱେଦର୍ ଭଲ, ଏଠିକାର ଭ୍ୟୁଜ୍ ବହୁତ ଭଲ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ସେଇଟା ନେଟୱାର୍କ ଇସ୍ୟୁ। ତ ସେଥିଲାଗି ଆଜି ରୁମ୍ରେ ଗୋଟେ ନୂଆ ୱାଇଫାଇ ଲଗେଇଛି ଆଉ ରୁମ୍ରେ ଟିକେ ଚେଞ୍ଜେସ୍ ଆଣିଛି, କାହିଁକିନା ରୁମ୍ରେ ମୁଁ ଏକା ରହୁଛି। ତ ସେଥିଲାଗି ରୁମ୍ରେ ଟିକେ ଡର ଲାଗୁଛି। ବାସ୍, ରୁମ୍ରେ ବହୁତ କିଛି ଚେଞ୍ଜେସ୍ ଆଣିଛି। ତ let's C କ'ଣ କ'ଣ ରୁମ୍ରେ ଚେଞ୍ଜ ଆଣିଛି ଆଉ କ'ଣ କେମିତି କରିଛି। ତ ଆଜି ଅପରେଟର ଭାଇ ଆସିକି 4ଟା 5ଟା ବେଳେ ନୂଆ ୱାଇଫାଇଟା କନେକ୍ସନ୍ ଦେଇଦେଲେ, କାହିଁକିନା ନେଟୱାର୍କ ଇସ୍ୟୁ ବହୁତ। ଭାଇ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆସିକି ଏଇଟା ଲଗେଇ ଯାଇଛନ୍ତି। ଆହୁରି ବହୁତ କିଛି ଚେଞ୍ଜେସ୍ କରିଛି ରୁମ୍ରେ। Let's C. Actually ଡ୍ରୋନ୍ଟା ହେଲା ମୋ ଡ୍ରିମ୍, ସେଥିଲାଗି ସବୁ ଭିଡ଼ିଓ ଡ୍ରୋନ୍ ଟିକେ ଦେଖିବାଟା ସିଓର୍। ତ ମୁଁ ରୁମ୍ରେ ଏକା ରହୁଛି ଯେହେତୁ, ସେଥିଲାଗି ଟିକେ ଟିକେ ଠାକୁରଙ୍କ ଫାକୁରଙ୍କ ଫଟୋ ଆଣି ଲଗେଇ ଦେଇଛି। ତ ମନକୁ ଟିକେ ସାହସ ମିଳିବ, ନିଜକୁ ଟିକେ ଶାନ୍ତି ଲାଗିବ, କାହିଁକିନା ଭଗବାନ ଯେ ଯାଏଁ ସାଙ୍ଗରେ ଥିବେ, ସେ ଯାଏଁ କୌଣସି ଜିନିଷର ଡରିବାର ନାହିଁ, କିଛି ନାହିଁ। ତ ଭଗବାନ ଅଛନ୍ତି ସାଙ୍ଗରେ, ତ କିଛି ବି ହେଇପାରେ। ଇମ୍ପସିବୁଲ୍ ଜିନିଷ ବି ପସିବୁଲ୍ ହେଇପାରେ, ପସିବୁଲ୍ ଜିନିଷ ବି ଇମ୍ପସିବୁଲ୍ ହେଇପାରେ। ତ ଯେତେବେଳେ ଯାଏଁ ଆମେ ଭଗବାନଙ୍କ ଉପରେ ଭରସା ନ କରୁଛନ୍ତି, ସେ ଯାଏଁ କିଛି ବି ହେଇପାରିବନି। ତ ବିଲିଭ୍ ଇନ୍ ଗଡ୍। ତ ମୋର ଆଜି ସେମିତି ଡ୍ରୋନ୍ ଭିଡ଼ିଓ ହଉ କି କିଛି ଭିଡ଼ିଓ ହଉ, ସେମିତି କିଛି ବନେଇବାର ଇଣ୍ଟରେଷ୍ଟ ନଥିଲା। ଭାବିଥିଲି ସଣ୍ଡେ ଥିଲା, ଛୁଟି ଥିଲା, କିନ୍ତୁ ଏ ଦୁଇଟା ମୋର ବହୁତ ନିଜ ଦୁଇଟା ଭାଇଙ୍କ ସହିତ କଥା ହେଲି। ବହୁତ ନିଜ କ'ଣ, ନିଜର ହିଁ ସେମାନେ। ତ ସେମାନେ ମୋତେ ଏତେ ମତଲବ ମୋଟିଭ୍ କରୁଛନ୍ତି, ଏତେ କହୁଛନ୍ତି, "ଭାଇ, ତୋ ପାଖରେ ଟାଇମ୍ ଅଛି, ତୁ କର। ତୁ ଜବ୍ରେ ବି ସେଟେଲ୍ ଅଛୁ, ସବୁରେ ଅଛି, ତ ଟାଇମ୍ ଦେଇଛୁ ସୋସିଆଲ୍ ମିଡ଼ିଆରେ, କିଛି ବି କର, ଆଟଲିଷ୍ଟ ତୋ ଟାଇମ୍ ପାସ୍ ହେଇଯିବ ଆଉ ଲୋକମାନେ ବି କୁ ବି ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିକି ଦେଖେଇବୁ କି କେମିତି କ'ଣ ଜାଗା ରିଭ୍ୟୁ ଦେବୁ।" ସେଥିଲାଗି ମୋତେ କହୁଛନ୍ତି। ତ ତାଙ୍କର ସେଇ ଦୁଇ ଭାଇଙ୍କ କଥା ଶୁଣିକି ମାନେ ଏତେ ଖୁସି ଲାଗୁଛି କି ମୋତେ କେହି ସପୋର୍ଟ କେହି କରନ୍ତୁ କି ନ କରନ୍ତୁ, କାହିଁକିନା ମୁଁ ଭଲସେ ଜାଣିଛି। ତ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଏ ଲାଇନ୍ର ବି ମୁଁ କିଛି ଜାଣିନାହିଁ, କିନ୍ତୁ ଶିଖିଯିବି ଧୀରେ ଧୀରେ, ଟ୍ରାଏ କରୁଛି ଶିଖିବା ପାଇଁ। କିନ୍ତୁ ଦୁଇଟା ଭାଇ ମୋତେ ଏତେ ସପୋର୍ଟ କରୁଛନ୍ତି ଯେ ମାନେ ମୁଁ କ'ଣ କହିବି ଆଉ, କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେଇଯାଉଛି ମୁଁ ବେଳେବେଳେ। କଥାରେ ଅଛି, ଭାଇ ଥିଲେ ଦୁଇଟା, ଦୁଇଟା ଥାଉ କି ଗୋଟେ ଥାଆନ୍ତୁ, ଭାଇ ଥିଲେ କିଛି ବି ଡରିବାର ନାହିଁ। ସେମାନେ ମୋଟିଭ୍ କରିବେ। ସେମାନେ କହିଲେ, ଭାଇ ମୋତେ, ସେ ଗୋଟେ ଭାଇ କହିଲେ କି ଡାଇରେକ୍ଟ କି, "ମୁଁ ଅଛି, ତୋ ସାଙ୍ଗରେ ଅଛି, ଯେତେବେଳେ ବି ରହ, ଯାହା ବି କର, ତୁ ଗ୍ରୋଥ୍ କର କି ଫେଲୁଅର୍ ହ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି।" ଆଉ ଗୋଟେ ଭାଇ ମୋତେ ପଚାରିଲେ, "ତୋତେ କ'ଣ ଦରକାର?" ମୁଁ କହିଲି, "ଟାଇମ୍।" ତ ଭାଇର ଭ୍ୟାଲୁ ବହୁତ। Let ଇଟ୍। ତ ହୋମ୍ ଟୁର୍ ଥିଲା, ହୋମ୍ ଟୁର୍ ତ ନିଏ, ମେନଲି ମୋତେ କିଛି କହିବାର ଥିଲା। ବାସ୍, ଦୁଇଟା ଭାଇଙ୍କ ନାଁରେ ବହୁତ କିଛି କହିବାର ଥିଲା। କମ୍ପ୍ଲେନ୍ ନୁହେଁ, ତାଙ୍କ ଭଲ ହଉ କି ଖରାପ ହଉ, ଆପଣମାନେ କ'ଣ ହେବେ ମୁଁ ଜାଣିନି, କିନ୍ତୁ ସେଥିଲାଗି ମୋତେ ମେନଲି ଭିଡ଼ିଓଟା ବନେଇବାର ଥିଲା, କାହିଁକିନା ସଡ଼ନଲି ମୋତେ ଗୋଟେ କନଫିଡେଣ୍ଟ ମିଳିଗଲା ଗୋଟେ। ତ ଏମିତି ବି ଦିନ ଥିଲା, ମୁଁ କେବେ କ୍ୟାମେରା ଆଗକୁ ଆସିପାରୁନଥିଲି, ଠିକ୍ ଅଛି। ତ ଏବେ ବି ସେମିତି ଅଛି, ଡର ଟିକେ ଅଛି, ନିଜକୁ ଲାଜ ବି ଟିକେ ଲାଗୁଛି। ଫିର୍ ବି ଭାଇମାନଙ୍କ ସପୋର୍ଟରୁ ଦେଖାଯାଉ କେତେ ବାଟ ଯାଉଛି। I Hope ଭାଇମାନଙ୍କ ସପୋର୍ଟ ସହିତ ଆପଣମାନଙ୍କ ସପୋର୍ଟ ବି ଦରକାର। ଓଡ଼ିଶାବାସୀ କି ଇଣ୍ଡିଆବାସୀ, ସମସ୍ତଙ୍କ ସପୋର୍ଟ ଦରକାର। ବିନା ସପୋର୍ଟରେ କିଛି ବି ହେଇପାରିବନି। ତ ଆପଣମାନେ ଦେଖିପାରୁଥିବେ, ରୁମ୍ରେ ଦୁଇଟା ଜିନିଷ ଚେଞ୍ଜ କରିଛି। ମେନ୍ ହେଲା ଗୋଟେ ୱାଇଫାଇ ଲଗେଇଛି, ଇଣ୍ଟରନେଟ୍ ଇସ୍ୟୁ ହେଉଥିଲା ବହୁତ, ସେଥିଲାଗି। ଆଉ ଗୋଟେ ହେଲା ଟିକେ ଠାକୁରଙ୍କ ଭରସା ଟିକେ ଅଛି ମୁଁ ଏବେ, କାହିଁକିନା ରୁମ୍ରେ ଏକା ନା, ତ ବହୁତ ଡର ଲାଗୁଛି। ବହୁତ ନୁହେଁ, ଚଳିବ, ଫିର୍ ବି ତ ସବୁବେଳେ ଆଉ ଘରେ ବି ରହିହେବନି ନା, କାହିଁକି ଆମେ ପୁଅ, ସେଥିଲାଗି। ତ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, କ'ଣ ନାହିଁ, ଆହୁରି ବି ରୁମ୍ରେ ବହୁତ କିଛି ଜିନିଷ ଅଛି, ଡ୍ରୋନ୍ ଅଛି, ମୁଁ ଡ୍ରୋନ୍ ସଟ୍ ବି ଭଲ ଭଲ ଛାଡ଼ୁଛି ୟୁଟ୍ୟୁବରେ। ଯଦି ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି, ତା snap Satish YouTube and insta also snap Satish, ସେଠି ଯାଇ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କ'ଣ ବେଟର୍ କରିବି, ଯାହାଦ୍ୱାରା ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ଭିଡ଼ିଓ ପାଇଁ ଦେଖିବା ପାଇଁ ଟିକେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ଆଉ ମୁଁ କ'ଣ ଭଲ କରିପାରିବି, ନିଜ ଚେଞ୍ଜେସ୍ କ'ଣ କରିପାରିବି, ସେଇଟା ବି ଟିକେ କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ to all. I hope, one second, I hope କି ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୋତେ ଲାଇକ୍, କମେଣ୍ଟ, ସେୟାର କୁହନ୍ତୁ। କ'ଣ ଚେଞ୍ଜ କରିପାରିବି କ'ଣ ନାହିଁ। ଜୟ ଜଗନ୍ନାଥ।